ଓ ଛାତ୍ରଛାତ୍ରୀ ତୁମକୁ କାମଦେବ ସାଧନା ପବ୍ଲିକ୍ ସ୍କୁଲର ଇତିହାସ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଷଷ୍ଠ ହିଁ ପଢ଼ିଥିଲେ ଆମେରିକା ଓ ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନ ଓ ବିପ୍ଳବ ଏଥିରେ ପଢ଼ିଥିଲେ ଆମେରିକାର ସ୍ୱାଧୀନତା ସଂଗ୍ରାମ ବିଷୟରେ ଆଜି ପଢ଼ିବା ଫରାସୀ ରାଷ୍ଟ୍ର ବିପ୍ଳବ ସତରଶହ ଅଣାନବେ ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସର ରାଜନୈତିକ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ଘଟଣା ଘଟିଥିଲା ଯାହାକି ବିଶ୍ୱବାସୀଙ୍କୁ ଚକିତ କରିଦେଲା ଫରାସୀମାନେ ସ୍ଵେଚ୍ଛାଚାରୀ ରାଜତନ୍ତ୍ର ବିରୋଧରେ ପ୍ରତ୍ୟେକ ପଦକ୍ଷେପ ନେଇ ଫ୍ରାନ୍ସ ଇତିହାସକୁ ବଦଳାଇ ଦେଇଥିଲେ ଦୀର୍ଘ ଦିନର ଅସନ୍ତୋଷର ପରିସମାପ୍ତି ଘଟିଲା ଏହା ମୁଖ୍ୟତଃ ନିମ୍ନଲିଖିତ କାରଣ ଗୁଡ଼ିକ ଯୋଗୁଁ ଘଟିଥିଲା ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ ସପ୍ତଦଶ ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀର ଶେଷ ଦଶକ ପର୍ଯ୍ୟନ୍ତ ଫ୍ରାନ୍ସରେ ବାର୍ବୋ ବଂଶୀୟ ଶାସନ

দশ লুই মধ্য ভোগবি বুঢ়ী ৰজন প্ৰতি দৃষ্টি দে নেকি ব্যয়বহ যুদ্ধ কৰি ফ্ৰান্সৰ আৰ্থিক দূৰৱস্থা পাই দায়ী ৰ ষোডশ লুই জিতখৰ আৰু ৰাজ্য শাসন পাই সম্পূৰ্ণ উদাসীন ৰাজা আৰু তাৰণী মেৰী এন্তেট ভোগবি বুঢ়ী ৰোলে ৰাজপ্ৰসাদৰে কৰ্মচাৰী মানে ৰাজস্বদায়ৰ ন ভাগ ব্যয় কৰা মানে কোনো উন্নতিমূলক কাৰ্য কৰা ହେଉଛନ୍ତି ଷୋଡ଼ଶ ଲୁଇ ସାମାଜିକ ବିଭାଜନ ଫ୍ରାନ୍ସର ସାମାଜିକ ଶ୍ରେଣୀ ଜନ୍ମ ପଦପଦବୀ ଓ ଧନ ଉପରେ ଭିତ୍ତି କରି ସୃଷ୍ଟି ହୋଇଥିଲା ସମାଜରେ ଦୁଇଟି ଶ୍ରେଣୀ ବିଭକ୍ତ ହୋଇଥିଲା ଗୋଟିଏ ଥିଲା ସୁବିଧା ସୁଯୋଗ ଉପଭୋଗ କରୁଥିବା ଉଚ୍ଚ ଶ୍ରେଣୀ ଓ ଅନ୍ୟଟି ଥିଲା ଏଥିରୁ ବଞ୍ଚିତ ଅବହେଳିତ ଶୋଷିତ ନିର୍ଯାତ ନିମ୍ନ ଶ୍ରେଣୀ ଧର୍ମଯାଜକ ଓ ସମ୍ଭ୍ରାନ୍ତ ବଂଶୀୟ ଲୋକମାନେ ସୁବିଧା ଭୋଗୀ ଶ୍ରେଣୀର ଥିଲେ ଏମାନଙ୍କ ସଂଖ୍ୟା ସମୁଦାୟ ଲୋକ ସଂଖ୍ୟାର ଶତକଡ଼ା ପାଞ୍ଚ ଭାଗ ଥିଲା ଏମାନେ ଭୂ ସମ୍ପତ୍ତିର ମାଲିକ ଥିଲେ ଯୋଗ୍ୟତା ନଥାଇ ମଧ୍ୟ ସେମାନେ ଉଚ୍ଚ ସରକାରୀ ପଦପଦବୀରେ ନିଯୁକ୍ତି ହେଉଥିଲେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଭାଗଚାଷୀ ଓ ମୂଲିଆ ସେମାନେ ସମ୍ବାଦ ସାମନ୍ତମାନଙ୍କ କ୍ଷେତ୍ରରେ ବିନା ପାରିଶ୍ରମିକରେ ଖଟୁଥିଲେ ସାଧାରଣ କୃଷକମାନେ ଉତ୍ପାଦିତ ଶସ୍ୟର ଚାରି ଭାଗରୁ ତିନି ଭାଗ କର ଆକାରରେ ଦେଉଥିଲେ ଜଙ୍ଗଲରୁ ଜାଳିଣୀ ସଂଗ୍ରହ କରି ଜଙ୍ଗଲରୁ ଜାଳେଣୀ ସଂଗ୍ରହ କିମ୍ବା ଅନାବାଦୀ ଜମିରେ ପଶୁ ଚଢ଼ାଇବାରେ ଅଧିକାର ସେମାନଙ୍କ ନଥିଲା ସମାଜରେ ଓକିଲ ଡାକ୍ତର ଲେଖକ ଶିକ୍ଷକ ବ୍ୟବସାୟୀ ଓ ଶିଳ୍ପପତିମାନେ ମଧ୍ୟ ସୁବିଧା ବଞ୍ଚିତ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲେ ସବୁପ୍ରକାର ଯୋଗ୍ୟତା ଥିଲେ ମଧ୍ୟ ସେମାନେ ସରକାରୀ ଚାକିରିରୁ ବଞ୍ଚିତ ହେଉଥିଲେ ବ୍ୟବସାୟୀ ଓ ଶିଳ୍ପପତିମାନେ ବ୍ୟବସାୟ କରିବା ଓ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଅନୁମତି ପାଉଥିଲେ ଏଥିପାଇଁ ସେମାନେ ସଂଗ୍ରାମ କରିବାକୁ ଆଗବର ହେଲେ ଅର୍ଥନୈତିକ ବୈଷମ୍ୟ ଶାସକଙ୍କ ବିଳାସପୂର୍ଣ୍ଣ ଜୀବନଯାପନ ସାଙ୍ଗକୁ ଫ୍ରାନ୍ସ ଓ ଇଂଲଣ୍ଡ ମଧ୍ୟରେ ସପ୍ତ ବର୍ଷ ବ୍ୟାପୀ ଯୁଦ୍ଧ ଖର୍ଚ୍ଚ ଯୋଗୁଁ ଫ୍ରାନ୍ସର ରାଜକୋଷ ଶୂନ୍ୟ ହୋଇପଡ଼ିଥିଲା ବାର୍ବ ଶାସକମାନେ ମଧ୍ୟ ଅନ୍ୟ ଦେଶରୁ ଋଣ ସଂଗ୍ରହ କରିଥିଲେ ଏହି ଅର୍ଥକୁ ପୂରଣ କରିବା ପାଇଁ କୃଷକମାନଠାରୁ କରା ଆଦାୟ କରାଯାଉଥିଲା ଲବଣ କର ପଥକର ଓ ଜଳକର ଦେବାକୁ ବାଧ୍ୟ କରାଯାଉଥିଲା ଫଳରେ କୃଷକ କାରିଗର ଓ ଅନ୍ୟାନ୍ୟ ସୁବିଧା ବଞ୍ଚିତ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଲା ଏବେ ଦେଖିବା ଦାର୍ଶନିକମାନଙ୍କ ଭୂମିକା ସେ ସମୟରେ ପ୍ରସିଦ୍ଧ ଦାର୍ଶନିକ ଭଲଟେୟାର ଇଏ ହେଉଛନ୍ତି ଭଲଟେୟାର ମଣ୍ଟେସ୍କୁ ଓ ଋଷ ପ୍ରଚଳିତ ସାମାଜିକ ବ୍ୟବସ୍ଥାର ତ୍ରୁଟି ବିରୁଦ୍ଧରେ ଲୋକମାନଙ୍କ ମନରେ ବିଦ୍ରୋହା ଜନ୍ମାଇଲେ ମଣ୍ଟେସ୍କୁ ଫ୍ରାନ୍ସର ସ୍ଵେଚ୍ଛାଚାରୀ ରାଜତନ୍ତ୍ର ଶାସନ ଓ ସାମାଜିକ ବୈଷମ୍ୟକୁ ସମାଲୋଚନା କରି ସ୍ପିରିଟ୍ ଅଫ୍ ଦି ଲ ବା ଆଇନର ତାତ୍ପର୍ଯ୍ୟ ନାମକ ଏକ ପୁସ୍ତକ ଲେଖିଥିଲେ ଇଏ ହେଲେ ମଣ୍ଟେସ୍କୁ ଯିଏ ଆଇନର ତାତ୍ପର୍ଯ୍ୟ ନାମକ ଏକ ପୁସ୍ତକ ଲେଖିଥିଲେ ଭୋଲଟାର ଫ୍ରାନ୍ସର ଧର୍ମଯାଜକମାନଙ୍କ ଦ୍ୱାରା ଗୀର୍ଜାଗୁଡ଼ିକରେ ହେଉଥିବା ଦୁର୍ନୀତି ଅର୍ଥନ অৰ্থনৈতিক অ অনৈতিক কাৰ্যপ্ৰতি লোকমানকৰ দৃষ্টি আকৰ্শ কৰিলে সেই বহু প্ৰচাৰ পত্ৰ মাধ্যমৰ চৰকাৰী শ্ৰেণীৰ লোকক সমালোচনা কৰিলে ঋষ সতৰশ একষষ্ঠি খ্ৰীষ্টাব্দৰে সোচিয়ল কণ্ট্ৰা নামক এক পুস্তক্য়মেৰে বিপ্লৱৰ ইন্ধন যোগাই দিলে ই হ'ব ঋষ যিয়ে সোচিয়ল কণ্ট্ৰা নামক পুস্তক লিখি বিপ্লৱক ইন্ধন যোগাই দিয়ে সেই কৈছিল ମନୁଷ୍ୟ ମୁକ୍ତ ହୋଇ ଜନ୍ମ ଗ୍ରହଣ କରିଛି ମାତ୍ର ସେ ସବୁ କ୍ଷେତ୍ରରେ ଶୃଙ୍ଖଳା ଦ୍ୱାରା ଆବଦ୍ଧ ଋଷ ତାଙ୍କ ଲେଖା ମାଧ୍ୟମରେ ମୁକ୍ତି ସାମ୍ୟ ଭ୍ରାତୃତ୍ୱ ଓ ସାର୍ବମତ ଉପରେ ଗୁରୁତ୍ୱାରୋପ କରି ବିପୁଳ ପାଇଁ ଇନ୍ଧନ ଯୋଗାଇଥିଲେ ଏହି ଦାର୍ଶନିକମାନଙ୍କ ବ୍ୟତୀତ ଫ୍ରାନ୍ସ ପ୍ରଭାବଶାଳୀ ଚିନ୍ତାନାଗମାନେ ସେମାନଙ୍କ ଲେଖା ମାଧ୍ୟମରେ ବିଦ୍ରୋହ ଭାବ ସୃଷ୍ଟି କରିଥିଲେ ବିପୁଳର ଘଟଣାବଳୀ ଫ୍ରାନ୍ସ ସାମାଜିକ ଆର୍ଥିକ ପରିସ୍ଥିତି ଅଣାୟତ ହେବାରୁ ଷୋହଳଷୋଳୀ ସତରଶହ ଅଣାନବେ ଖ୍ରୀଷ୍ଟାବ ଖ୍ରୀଷ୍ଟାବ୍ଦ ମେ ମାସ ପାଞ୍ଚ ତାରିଖରେ ଫ୍ରାନ୍ସର ପ୍ରତିନିଧି ସଭାର ଏକ ବୈଠକ ଡକାଇଥିଲେ ସାମନ୍ତ ପୁରୋହିତ ଓ ସାଧାରଣ ଲୋକଙ୍କୁ ଏକତ୍ର ନ ବସାଇ ସେମାନଙ୍କୁ ଭିନ୍ନ ଭିନ୍ନ ପ୍ରକୋଷରେ ବସାଇବାରୁ ସାଧାରଣ ଲୋକ ଅପମାନିତ ହୋଇ ନିକଟବର୍ତ୍ତୀ ଟେନିସ୍ ପଡ଼ିଆରେ ମିଳିତ ହୋଇ ଫ୍ରାନ୍ସ ଦେଶ ପାଇଁ ସମ୍ବିଧାନ ପ୍ରଚଳିତ ନ ହେବା ପର୍ଯ୍ୟନ୍ତ ସେମାନେ ଏକତ୍ରିତ ରହିବେ ବୋଲି ଶପଥ ନେଲେ ଏହାକୁ ଟେନିସ୍ ପଡ଼ିଆ ଶପଥ କହନ୍ତି ବିପୁଳ ପାଇଁ ଆହ୍ୱାନ ଦେଇ ଅତ୍ୟାଚାରର ପ୍ରତ୍ୟେକ ବାସ୍ତୁଦୁର୍ଗ ଉପରେ ନଜର ପକାଇଥିଲେ ସତରଶହ ଅଣାନବେ ଖ୍ରୀଷ୍ଟାବ୍ଦ ଜୁଲାଇ ଚଉଦ ତାରିଖ ଦିନ ବିପୁଳମାନେ ବାତିଲ ଦୁର୍ଗ ଆକ୍ରମଣ କରି କାରଗାର ଭାଙ୍ଗିଦେଲେ ଏବଂ ବନ୍ଦୀମାନଙ୍କୁ ମୁକ୍ତ କରିଦେଲେ ବାତିଲ ଦୁର୍ଗର ଗଭର୍ଣ୍ଣର ଓ ଦୁର୍ଗରକ୍ଷୀମାନଙ୍କୁ ହତ୍ୟା କଲେ ବାତିଲ ପତନ ପରେ ଷୋଡ଼ଶ ଲୋହି ନାମକ ମାତ୍ର ଶାସକ ରହିଲେ ବିଦ୍ରୋହୀମାନେ ପ୍ରତିନିଧି ସଭା ସ୍ଥାନରେ ଜାତୀୟ ସଭା ନାମକ ଗୋଟିଏ ପରିଷଦ ଗଠନ କଲେ ଇଏ ହେଉଛି ବାତିଲ ଦୁର୍ଗ ଯେଉଁଠାରେ ବନ୍ଦୀମାନେ ବନ୍ଦୀ ଅବସ୍ଥାରେ ଥିଲେ ବିଦ୍ରୋହୀମାନେ ଏ ଦ୍ରୋହକୁ ଭାଙ୍ଗି ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ ଏହି ସଭାକୁ ପୁଣି ବିଦ୍ରୋହୀମାନେ ପ୍ରତିନିଧି ସଭା ସ୍ଥାନରେ ଜାତୀୟ ସଭା ନାମକ ଗୋଟିଏ ପରିଷଦ ଗଠନ କଲେ ଏହି ସଭାକୁ ପୁଣି ଜାତୀୟ ସମ୍ବିଧାନ ସଭା ନାମ ନାମିତ କରି ଦେଶର ଏକ ସମ୍ବିଧାନ ପାଳନ କରାଗଲା ନୂତନ ସମ୍ବିଧାନରେ ସମସ୍ତଙ୍କୁ ସମାନ ଅଧିକାର ଓ ସ୍ୱାଧୀନତା ଦିଆଗଲା ଯୋଗ୍ୟତା ଅନୁସାରେ ସରକାରୀ ପଦବୀ ମିଳିବାର ବ୍ୟବସ୍ଥା କରାଗଲା ସବୁ ଶ୍ରେଣୀର ଲୋକଙ୍କ ମାନଙ୍କ ଉପରେ କର ଭାର ସମାନ ହେଲା ବିନା ବିଚାରରେ ନାଗରିକଙ୍କୁ ବନ୍ଦୀ କରିବାର ଅଧିକାର ବେଆଇନ ବୋଲି ଘୋଷଣା କରାଗଲା ଏହି ଘଟଣା ପରେ ଫ୍ରାନ୍ସରେ ବହୁ ସାମନ୍ତ ଓ ଧର୍ମଦାଜକ ଦେଶ ଛାଡ଼ି ଅନ୍ୟ ଦେଶକୁ ପଳାଯାଇ ସେହି ଦେଶରେ ସରକାରଙ୍କୁ ଫରାସୀ ବିପ୍ଳବ ବିରୋଧରେ ପ୍ରଦର୍ଶାଇଲେ ଇଂଲଣ୍ଡ ଅଷ୍ଟ୍ରିୟ ପୁଷିଆ ଆଦି ଦେଶ ବାବ୍ରୋ ଶାସନକୁ ସମର୍ଥନ ଜଣାଇଲେ ଅନ୍ୟପ୍ରକାର ଫରାସୀବାସୀ ବିପୁଳ ବିରୋଧୀ ବ୍ୟକ୍ତିମାନଙ୍କୁ ହତ୍ୟା କଲେ ଏବଂ ବିରୋଧୀ ଦେଶ ଦେଶ ଦେଶମାନଙ୍କ ସହିତ ଯୁଦ୍ଧ କଲେ ନେପୋଲିଆନ୍ ବନପାଟ ନାମକ ଜଣେ ସେନାପତି ଫରାସୀ ସେନାବାହିନୀର ନେତୃତ୍ୱ ନେଇ ବିଭିନ୍ନ ରଣକ୍ଷେତ୍ରରେ ଶତ୍ରୁମାନଙ୍କୁ ପରାସ୍ତ କଲେ ସତରଶହ ବୟାନବେ ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର କୋଡ଼ିଏ ତାରିଖରେ ଶତ୍ରୁ ସୈନ୍ୟମାନେ ପରାଜିତ ହେବା ପରେ ବିପ୍ଳବମାନେ ଉକ୍ତ ଦିନ ଏକ ଜାତୀୟ କନଭେନସନ୍ ଆହ୍ୱାନ କଲେ ଏହି କନଭେନସନ୍ ଦିନଠାରୁ ରାଜତନ୍ତ୍ର ଲୋପ ପାଇ ଫ୍ରାନ୍ସ ଏକ ସାଧାରଣତଃ ରାଷ୍ଟ୍ରରେ ପରିଣତ ହେଲା ବୋଲି ଘୋଷଣା କରାଗଲା ଏବଂ ପୁରାତନ ସମ୍ବିଧାନ ବଦଳରେ ସାଧାରଣତନ୍ତ୍ର ଭିତ୍ତିକ ନୂତନ ସମ୍ବିଧାନ ପୂରଣ କରାଗଲା ଫ୍ରାନ୍ସ ରାଜରାଣୀ ବିପ୍ଳବୀ ଉପରେ ବିପ୍ଳବୀଙ୍କ ଭୟରେ ଗଭୀର ରାତିରେ ଛତମେଶରେ ପଳାଇ ଯାଉଥିବା ବେଳେ ବିପ୍ଳବମାନଙ୍କ ହାତରେ ଧରା ପଡ଼ିଥିଲେ ବିପ୍ଳବମାନେ ସତରଶହ ତେୟାନବେ ଖ୍ରୀଷ୍ଟାବ୍ଦରେ ଗିଲୋଟିନ୍ ନାମ ଯନ୍ତ୍ର ସାହାଯ୍ୟରେ ରାଜା ଷୋଡ଼ଶ ଲିଓ ରାଣୀଙ୍କୁ ମୁଣ୍ଡକାର କରିଥିଲେ ଇଏ ହେଉଛି ଗିଲୋଟିନ୍ ଯନ୍ତ୍ର ଏବେ ଦେଖିବା ଫରାସୀ ବିପ୍ଳବର ପ୍ରଭାବ ଫରାସୀ ରାଷ୍ଟ୍ରବିପ୍ଳବ ସମଗ୍ର ପୃଥିବୀକୁ ପ୍ରଭାବିତ କରିଥିଲା ଏହା ରାଜତନ୍ତ୍ର ଶାସନକୁ ଧ୍ୱଂସ କରି ପ୍ରଜାତନ୍ତ୍ର ଶାସନ ପ୍ରତିଷ୍ଠା କରିଥିଲା ଏହା ସାମତାବାଦ ଲୋପ କରିବାରେ ସହାୟକ ହୋଇଥିଲା ଗୀର୍ଜାଗୁଡ଼ିକ ଅଧୀନରେ ଥିବା ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଇ ମଧ୍ୟବିତ୍ତ କୃଷକମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥିଲା ଧର୍ମଗତ ସ୍ୱାଧୀନତା ପ୍ରଦାନ କରାଯାଇଥିଲା ଆଧୁନିକ ଯୁଗରେ ଗଣାନ୍ଦୋଳନ ପରମ୍ପରା ସୃଷ୍ଟି ହେଲା ଏହି ସ୍ୱେଚ୍ଛାଚାରୀ ରାଜତନ୍ତ୍ର ବିରୁଦ୍ଧରେ ବିପ୍ଳବ କରିବାକୁ ପ୍ରେରଣା ଦେଇଥିଲା पे आज मैंने धन्यवाद